ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ହେଲ୍ପ କରିଦେବେ, ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ବ୍ୟୁଟିଫୁଲ୍ ପୁରା ମସ୍ତ ଗୋଟେ ଗୁଡ଼୍ ମର୍ଣ୍ଣିଂ। ମୁଁ ଗୋଟେ ବାସି କାମ ସବୁ କରିବି। ମୋର ଅଧା କାମ ସବୁ ସରିଲାଣି, କ୍ଲିନ୍ ହେଇସାରିଲାଣି। ତାପରେ ଯିବା ରୋଷେଇ ଘରେ, ରୋଷେଇ କାମ କରିବା। ସାଙ୍ଗେ ସାଙ୍ଗେ ଟାଇମ୍ ପଳେଇବ, ଜଣା ହିଁ ପଡ଼ିବନି। ଆଜି ଚିକେନ୍ ମୁଁ କରିବି, ତା ପାଇଁ ପ୍ରିପାରେସନ୍ କରିଦେଇଛି। ଏଇଠି ମୁଁ ମସଲା ନେଇଯାଇଛି, ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା। ତାପରେ କ'ଣ କରିବି? ଆକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଝିଅ କ'ଣ କରୁଛି ଯାଇ ଦେଖିବାକୁ ପଡ଼ିବ। ମାମା, କ'ଣ କରୁଛ? ଭାତ ଖାଉଛ? ଏ ହେ, ଦେଖ, ଗୁଞ୍ଜନ ମାମାର ଭାତ ଖିଆ ଦେଖ। ସବୁ ଖାଇ ପକେଇଲା ସେ। ଖାଉଛ ମାମା? ଖାଉଛୁ ନା ତୁ ବେଶୀ ଫୋପାଡୁଛୁ କହ? ଏ ହେ ରେ, କି ଖାଇବା ତୋର? ଟେଷ୍ଟି ଦିଲ ମାମା, ଟେଷ୍ଟି ନା? ଆଉ ଏ ଭଗବାନ, ଏ ପଖାଳର ତ ମା ବାପା ଏକ ହେଇଗଲେ। ଛାଡ଼, ଏମିତି ହଇରାଣ କରିବ, ଆର କିଛି କରିହବନି। ଦେଖି, ଉଃ ଉଃ ଉଃ, କି ଖିଆ! ମୋର ମସଲା କଷା ହେଇଗଲାଣି। କ'ଣ କି ମାନେ ଚିକେନ୍ ଚିକେନ୍ ରାନ୍ଧିଲେ, ଚୁଲିରେ ଚିକେନ୍ ରାନ୍ଧିଲେ ବହୁତ ଟେଷ୍ଟ ହୁଏ। ସେଥିପାଇଁ ମୁଁ ସକାଳୁ ସକାଳୁ ଖରା ନ ଆସିବା ଆଗରୁ ଚୁଲିରେ ରୋଷେଇ କରିଦେଲି। ମୋର ରୋଷେଇ ବି ସରିଗଲାଣି। ଏଇଠି ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି। ଲାଗୁଛି ଆଜି ତରକାରୀଟା ଟେଷ୍ଟ ହେବ। ଦେଖାଯାଉ, ଖାଇଲା ବେଳେ ଜଣାପଡ଼ିବ। ଆଉ କହୁ କହୁ ପୁରା 2ଟା ବାଜିଗଲାଣି। ହଜବେଣ୍ଡ ବି ଆସିଗଲେଣି ଖାଇବା ପାଇଁ। ମୁଁ ରେଡ଼ି କରିଦିଏ। ମୁଁ ଆ ଭିତରେ ସବୁ କାମ ସାରି ସାରିଲିଣି, କିନ୍ତୁ ରେକର୍ଡ଼ କରିପାରିନି। ସେଇଆ ଅଛି ହେଲା। ଖାଲି ତରକାରୀରେ କ'ଣ କି ଝୋଳ ମରିଗଲା। ଆଉ ଟିକେ ଝୋଳ ରଖିଥିଲେ ହେଇଥାନ୍ତା। ବସେଇକି ଆଡ଼େ ଝିଅକୁ ଦେଖୁ ଦେଖୁ ହେଇଗଲା, ସବୁ ଝୋଳ ମରିଗଲା। ଆରେ, ପଡ଼ିଯିବ ଟିକେ। ତମେ ଖାଇବ ଟିକେ ଏବେ? ଚିନି ଦେବି ନା ଖାଲି? ହଉ। ପୁରା ଚିଲ୍। ନିଅ, ଫ୍ରିଜରୁ ପୁରା ଥଣ୍ଡା ଥଣ୍ଡା ଚିଲ୍ ପାଣି, ପୁରା ଚିଲ୍ ଚିଲ୍। ଆଜି ଛୁଆର ଗାଧେଇଲା ବେଳେ ଆଖିରେ ସାବୁନ ପଶିଗଲା ତ ବହୁତ କାନ୍ଦିଛି, ବେଚାରୀ କାନ୍ଦିଛି ବହୁତ। ଖାଇବା ଖାଇଲା ପରେ ଯାହା କଥା ହେଇତା। ତମର ନିଅ, ଚିନି ପକେଇ ଦେଇଛି, ଚାମଚ ନେବ? ମୋର ଖାଲି ଆସିଗଲା ମୋ ଖାଇବା। ଭାତ ଖାଇବା। ଫାଇନାଲି ଖିଆପିଆ ସବୁ ସରିଲା। ବାସନ ଫାସନ ମାଜିକି ସବୁ ସଫାସୁତୁରା ବି କରିକି ଆସିଲିଣି। ହେଇଠି ସବୁ ମୁଁ ବାସନ ପୁରା କ୍ଲିନ୍ କରିକି ଝୁଡ଼ିରେ ସବୁ ସଜେଇ ରଖିଦେଇଛି। ଆଜି ସବୁ ରଖିଦେଇଛି ଆଉ ବାସ୍। ଜାଣି ଜଲ୍ଦି ଜଲ୍ଦି ସଫାସୁତୁରା ତରତର ସରିଲା। ଟିକିଲି ପାଇଲେଣି, ସିନ୍ଦୁର ତରକାରୀ ସିନ୍ଦୁର ପୁରା ଲେସି ହେଇଗଲାଣି। ଏଇ ଯେଉଁ ଗରମ ଝାଳ ଉଡୁଛି, ଏଇଠୁ ତ ପୋଛିକି କୁଆଡ଼େ ପଳେଇଲା, ଆଉ ଏଇଠୁ ଅଧା ପୋଛା ହେଇକି ଅଛି। ଆଉ ଝିଅ ଏପର୍ଯ୍ୟନ୍ତ ଉଠିନି, 3ଟା ବାଜିଲାଣି, ସେ ଶୋଇଛି। କାନ୍ଦି କାନ୍ଦି ଶୋଇଛି। ଶାନ୍ତି ଖାଇବା। ସେ ବାସନ ଫାସନ ବି ଧୁଆ ଧୁଇ ସବୁ କରିଦେଇଛି। ଟିକେ ସୁଲସୁଲିଆ ପବନ ହେଉଛି, ଭଲ ଲାଗୁଛି। ଝିଅ ଉଠିଲେ ଏବେ ତା ଇଏ ବୁଝିବି, ଆଉ କ'ଣ ଖାଇବ, ତାପରେ କ'ଣ କରିବି। ଶୋଇଛି ବୋଧେ ସେ। ଶୋଇଛି। ଘରେ ଲାଇଟ୍ ନାହିଁ ଆଉ ଫେସ୍ ଏତେ ଭଲ ଦେଖାଯାଉନି। ଲାଇଟ୍ ନାହିଁ, ଗରମ ସକାଶେ ମୁଁ ଲାଇଟ୍ ଲଗାଉନି। ଏପଟ ଏପଟ ପୁରା କଭର। ମାନଙ୍କ ଘରେ ଦେଖନ୍ତୁ ମୁଁ ବିଲେଇ କଡ଼େଇକୁ ବହୁତ ସାରା କେମିତି ଥାଏ। ରଖିଛି। ବିଲେଇ ଥିଲେ ତ ସବୁଆଡ଼େ, କୋଉଠି ଚିକେନ୍ ବାହାରିଲା, କୋଉଠି ମଟନ୍, କୋଉଠି ମାଛ, କୋଉଠି କ୍ଷୀର, ସବୁ ଖାଇକି ସଫା କରିଦେବ। ଯେହେତୁ ଆମର ସେଇଠି ଯିବା ଆସିବା ସମସ୍ତେ କରନ୍ତି, ତ ମୁଁ ରୋଷେଇ ଘର ସବୁବେଳେ ବନ୍ଦ କରିକି ରଖିପାରେନି। ବିଲେଇ କେଉଁ ପଟେ ନା କେଉଁ ପଟେ ପଳେଇ ଆସିବ। କେତେ ଥର ଆସିକି ମାଛ ତରକାରୀ ହଉ, କ୍ଷୀର ହଉ, ଛୁଆର ଖାଇବା ବି ଗୋଳେଇକି ରଖିଥିବି, ସବୁ ଖାଇ ପିଇକିନା ପଳେଇଲା। ଆଇଡ଼ିଆ କ'ଣ କରିବି, କ'ଣ କରିବି? ତ ଯେତେବେଳେ ବି ମୁଁ ନନଭେଜ୍ କରେ, ତ ସେ କଢ଼େଇଟାରେ ତାକୁ ବାହାର କରି ରଖିଦେବି। ତାପରେ ତାର ଖୋପ ଦେଇଦେବି। ଗୋଟେ ଅଛି ଲୁହାର ତାର ଭଳିଆ ଅଛି, ତାକୁ କ'ଣ କରିବି, ଏପଟୁ ସେପଟୁ ପୁରା କଭର୍ କରିଦିଏ। ଏଇଟା ମୋ ହଜବେଣ୍ଡ ମୋତେ ଆଇଡ଼ିଆଟା ଦେଇଥିଲେ। ଏଇ ଆଇଡ଼ିଆଟା ମୋର ନଥିଲା। କହିଲା, ଏମିତି କରିଦିଅ ଯେ ପୁରା ଟାଇଟ୍ ହେଇକି ରହିବ। ମାନେ ମୋତେ ବି ଖୋଲିବାକୁ ଟାଇମ୍ ଲାଗେ। ଲାଗୁ ପଛେ, ବିଲେଇ ତ ଖାଇବନି। ବିଲେଇ ଖିଆରୁ ବଞ୍ଚିଗଲା। ତ ଦେଖିଲେ ତ ଆଇଡ଼ିଆ। ଶୋଇବାକୁ ଗଲେ ଯଦି ଝିଅ ଉଠି ପଡ଼ିଲା, ମୁଁ ତାକୁ ଅପେକ୍ଷା କରୁଛି, ସେ କେତେବେଳେ ଉଠିବ। ଉଠିଲେ ତାକୁ ଖୁଏଇବି। ତାର ବେଚାରୀ ଖାଲି ଖାଇ ଅଳ୍ପ କିଛି ଖାଇକି ଶୋଇଥିଲା, ଆଉ କିଛି ଖାଇନି। କାନ୍ଦି କାନ୍ଦି ଶୋଇଛି, କାହିଁକିନା ଗାଧେଇଲା ବେଳେ ତା ଆଖିରେ ସାବୁନ ପଶିଗଲା। କାନ୍ଦି କାନ୍ଦିକି ଶୋଇଛି। ଉଠୁ, ଉଠିଲେ ୱେଟ୍ କରୁଛି କେତେବେଳେ ଉଠିବ। କିନ୍ତୁ ଝାଳ, ଏ ଝାଳରେ ଯଦି ମେକଅପ୍ ଲଗେଇବ ନା, ମେକଅପ୍ ମା ଭଉଣୀ ଏଗେଇଯିବ, ଯେଉଁ ଭଳିଆ ଝାଳ। ଆଉ ମୋର ତ ଚର୍ବି ମାନେ ଫ୍ୟାଟ୍, ଝାଳ ଏନି ଟାଇମ୍ ବହୁତ ଥାଏ, ବହୁତ ଥାଏ। ଶୁଖିଲେ ତ। ଆଉ ଏ ଖାଇ ପିଇକି ରେଷ୍ଟ ନେଉଛନ୍ତି। 5-10 ମିନିଟ୍ ବିଛଣାରେ ଗଡ଼ିବେ, ତାପରେ ପଳେଇବେ। ସେ ମୋ କଥା କିଛି ଶୁଣୁନାହାନ୍ତି। ସିରିଜ୍ ଦେଖା ଚାଲିଛି। ଖାଇଲା ବେଳେ ମୋବାଇଲ, ବସିଲା ବେଳେ ମୋବାଇଲ, ଚାଲିଲା ବେଳେ ମୋବାଇଲ, ସବୁବେଳେ ମୋବାଇଲ। ଖାଲି ସିରିଜ୍ ଗୁଡ଼ା ଦେଖୁଛନ୍ତି, ଖାଲି ସିରିଜ୍, ଖାଲି ସିରିଜ୍। ଓଲିଉଡ଼ର ଯାହା ସିରିଜ୍ ବାହାରୁଛି, ଖାଲି ସିରିଜ୍। ଉଠିଲା, ଉଠିଲା, ହେଇଗଲେ। ଓହୋ। ଲୁଗା ଆଉ ଟିକେ ଟିକେ ଅଛି, ଅଳ୍ପ ଶୁଖିବ। କାହିଁକିନା ଯେଉଁ ରେଟ୍ରେ ଖରା ହେଉଛି ନା, ଖରାରେ ଯଦି ଲୁଗା ପକେଇଲେ ଏସବୁ କଲର୍ ଫେଡ଼୍ ହେଇଯିବ। ଯେମିତି ମାନେ ରେଟ୍ରେ ଖରା ହେଉଛି, ବାହାରେ ବହୁତ ଖରା। ଇସ୍, ମୋ ଝାଳ ଟୋପା ଟୋପା ଟିପି ଟିପି ଝାଳ ପାଣି। ଯାଉଛୁ, ଘରେ ପଳେଇବା। मेरा कम नहीं होगा। ଏ ଚୁଇଁଟା ଉଠିକି ପୁଣି ଶୋଇଗଲା। ହଜବେଣ୍ଡ ଶୁଣିଲେ କହିବେ, ବେଶୀ ଓଭର ଆକ୍ଟିଂ କରୁଛ। ସେ କିନ୍ତୁ ଜାଣିନାହାନ୍ତି ମୁଁ ରିଅଲରେ ଏମିତିଆ, ମାନେ ମୋ ରିଅଲିଟି ହିଁ ଏମିତି। ସବୁବେଳେ ମୋତେ କହିବେ, ଓଭର ଆକ୍ଟିଂ କରୁଛ, ଓଭର ଆକ୍ଟିଂ କରୁଛ। କ'ଣ କରିବି, ମୋ ନେଚର ହିଁ ଏମିତିଆ। ହେଇଗଲାଣି। ବାବା ଆସିଲେ, ଆସିଲେ ବୋଧେ। ଓ। କ'ଣ, କ'ଣ ପାଇଁ ମୋତେ ଡାକୁଛ ତମେ? କ'ଣ କୁହ? ଚାଏ, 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 ଚାଏ। ହେ, ତମେ ଚା ବିସ୍କୁଟ ଖାଅ। ଥଣ୍ଡା ଖାଉନ, ଯାଉନି। ଏବେ ନା। ଏବେ। ଏରେ କ'ଣ ନେଟ୍ରେ ଦେଖିଥିଲି, ଡି ୱାଇ ଚ୍ୟାନେଲରେ ଗୋଟେ ଦେଖିଥିଲି। ବେସନ ଆଉ ଦହି, ମହୁ, ଏଇଟା ଗରମ ଦିନ ପାଇଁ ଭଲ। ମୁଁ ମାସ୍କ ଲଗାଇ ଦେଇଛି। ମୋ ଝିଅ ଗ ଗ ଗ ଗ ଗ ଗ କହି କହି ମୋ ପାଖକୁ ଆସୁନଥିଲା। ଏଇଟା ଟିକେ ଶୁଖିଗଲାଣି, ଯାଉଛି ଏବେ ଧୋଇଦେବି। ତ ଆଜିର ଡେ ଏଇଠି ଏଣ୍ଡିଂ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ହେଲ୍ପ କରିଦେବେ, ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଗୁଡ୍ ନାଇଟ୍ ସମସ୍ତଙ୍କୁ। Happy good night, bye.